ଜୟ ଜଗନ୍ନାଥ ବନ୍ଧୁମାନେ। ଅନେକ ଲୋକ ଭାବନ୍ତି ମା ଲକ୍ଷ୍ମୀ ରାଗରେ ରଥ ଭାଙ୍ଗିଥିଲେ, କିନ୍ତୁ ଏହାର ଭିତରେ ଲୁଚି ରହିଛି ଗୋଟିଏ ସୁନ୍ଦର ବାର୍ତ୍ତା। ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ନ କହି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ସେଥିପାଇଁ ମା ଲକ୍ଷ୍ମୀ ହେରା ପଞ୍ଚମୀର ଅଭିମାନ ପ୍ରକାଶ କରି ରଥର ଗୋଟିଏ ଛୋଟ ଅଂଶକୁ ପ୍ରତୀକାତ୍ମକ ଭାବରେ କ୍ଷତି ପହଞ୍ଚାଇଥିଲେ। ଏହା କ୍ରୋଧର କାହାଣୀ ନୁହେଁ, ବରଂ ପ୍ରେମ, ଅଭିମାନ ଓ ପୁନର୍ମିଳନର ଏକ ଅଦ୍ଭୁତ ପରମ୍ପରା ଅଟେ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, ମୋ ଅନ୍ନ ପରଷିବି କାହାକୁ। କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆହେ କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।